ରୋଗ ଶଯ୍ୟାରେ ଘରର ଏକମାତ୍ର ରୋଜଗାରିଆ ପୁଅ, ପରିବାର ବୋଝ ଉଠାଇବା ବଦଳରେ ପରିବାର ପାଇଁ ବୋଝ ହୋଇପଡ଼ିଛନ୍ତି ରାଜେନ୍ଦ୍ର। ଆମେ କହୁଛୁ ରାୟଗଡ଼ ଗୁଣପୁର ଗାନ୍ଧୀନଗରରେ ରହୁଥିବା ରାଜେନ୍ଦ୍ର ସିଂଙ୍କ କଥା। ପୂର୍ବରୁ ପେଣ୍ଟିଂ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ରାଜେନ୍ଦ୍ର। ଗତ ତିନି ମାସ ପୂର୍ବରୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ଗୁଣପୁର, ତାପରେ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଶରୀରରେ କୌଣସି ସୁଧାରବସ୍ଥା ନ ଆସିବାରୁ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ତାଙ୍କର ଦୁଇଟିଯାକ କିଡ୍ନି ଖରାପ ଥିବା କଥା କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବାରୁ ଜାଣିବାକୁ ପାଇଲେ। ଏକଥା ଶୁଣି ଭାଙ୍ଗି ପଡ଼ିଛନ୍ତି ତାଙ୍କ ପତ୍ନୀ ଓ ବାପା ମା। ତେବେ ବାପା ରାଜେନ୍ଦ୍ରଙ୍କୁ କିଡ୍ନି ଦେବାକୁ ପ୍ରସ୍ତୁତ ଥିବାବେଳେ ଆର୍ଥିକ ସମସ୍ୟା ଯୋଗୁଁ କିଭଳି କଟକ ଯାଇ ଚିକିତ୍ସା କରାଇବେ ଏବେ ଚିନ୍ତାରେ ପରିବାର ଲୋକ। ପ୍ରାୟ ତିନି ମାସ ହେଲାଣି ଦେହ ଖରାପ ଥିଲା। ମୁଁ ଆମ ଗଭର୍ଣ୍ଣମେଣ୍ଟ ଆମର ଗୁଣପୁର ମେଡ଼ିକାଲ କରିଥିଲି, ସେଇଠି ମୋତେ କ'ଣ କହିଲେ ବ୍ଲଡ଼ ଖରାପ ଅଛି, ବ୍ଲଡ଼ କମ୍ ଅଛି, ବ୍ଲଡ଼ ଚଢ଼ିବା କହିଲେ। ମୁଁ ସେଇଠି ଗୋଟେ ମାସରେ ଛଅଟା ପ୍ୟାକେଟ୍ ଚଢ଼ିଥିଲି। ମୋତେ ପ୍ରାୟ ମାନେ ବ୍ଲଡ଼ଟା ମୋ ଦେହ ରହିଲାନି। ଚିଟୁ ସେମିତି ମୋତେ କଟକ ନେଇଗଲେ, ସେଇଠି ପ୍ରାୟ ମାସେ ରହିଲି, ମୋତେ ଟେଷ୍ଟ କଲେନି, ସେଥିରୁ ମୋତେ ରିପୋର୍ଟ ବାହାରିଲା ଆଉ କିଡ଼ନୀ ଲିଭର ଦୁଇଟା ଗୋଟେ ଖରାପ ଅଛି ବୋଲିକରି। ସେଇଠି ମୁଁ ଟ୍ରିଟମେଣ୍ଟ କରିସାରିଲି, ଆସିଲି, ଏବେ ପ୍ରେଜେଣ୍ଟ ମୋତେ ଭଲ ଅଛି, କିନ୍ତୁ ମୋ କିଡ଼ନୀ ଖରାପ ଅଛି ଦୁଇଟା ଗୋଟେ। ଆମ ଘର ଲୋକ ପାଇ କିଛି ଭଲ ଲାଗୁନି, କଷ୍ଟ ପଡ଼ିଲେ ଖାଇ ନଥିଲେ ନା, ସିଲିଣ୍ଡର ତ ଅସୁବିଧା, ଘର ବି ବନ୍ଧ ପକେଇ ଦେଇଛୁ, ପେଣ୍ଟିଂ କାମ କରି କେତେ କଷ୍ଟ ପଡ଼ିଦେଲେ ସେତେ ଘର ଚଳିଥିଲା, କେତେ କେତେ ଗାଁ ମେଡ଼ିକାଲଟା ବୁଲିଲୁ ସିନା ଗୋଟି ହେଉନି। ତମେ ଟିକେ କ'ଣ ଟିକେ ଦୟା ଟିକେ ସାହାଯ୍ୟ କରିବ ବୋଲି କହୁଛି। ଆମର ପୁଅ କଷ୍ଟ କରି ଆଣିଲେ ମୁଁ ଖାଇବା ବୟସ ମୋର, ବର୍ତ୍ତମାନ ମୋର ପୁଅର ପରିସ୍ଥିତି ଭଲ ନାହିଁ, ତାର ଦୁଇଟା କିଡ଼ନୀ ଯାକ ନଷ୍ଟ ହେଇ ସାର୍, ଆଉ କିଡ଼ନୀ ଦେବା ପାଇଁ ମୁଁ ପ୍ରସ୍ତୁତ, ବର୍ତ୍ତମାନ ତାର ବାପା ଅଛି, ଆଉ ମୋର ପିଲାକୁ କେମିତି ଆପଣ ସୁବିଧା କରିବେ, ଆଉ ପଇସାର ଆମକୁ ବଡ଼ ପ୍ରୋବ୍ଲେମ, ଆମେ ପିଲା କଷ୍ଟ କରି ଆଣିଲେ ଆମେ ଖାଇବୁ ସାର୍, ନହେଲେ ନାହିଁ। ଏନେଇ ଗୁଣପୁର ବିଜେପି ମହିଳା ମୋର୍ଚ୍ଚାର ସଭ୍ୟ ସୁଜାତା ପଟ୍ଟନାୟକ ଏବଂ ଲକ୍ଷ୍ମୀ ଶ୍ରୀରାମ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 5,000 ଟଙ୍କା ସହାୟତା ମିଳିଛି, ଯାହାକି ରାଜେନ୍ଦ୍ରଙ୍କ ଚିକିତ୍ସା ନିମନ୍ତେ ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ତୁରନ୍ତ ଚିକିତ୍ସା ନିମନ୍ତେ ପ୍ରଶାସନ ତରଫରୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ଏବଂ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପେସେଣ୍ଟକୁ ଧରିକି ସବକଲେକ୍ଟର ପାଖକୁ ଯାଇଥିଲୁ, ସବକଲେକ୍ଟର ଆଜ୍ଞାଙ୍କୁ ଦେଖା କରିଥିଲୁ, ସବକଲେକ୍ଟର କହିଲେ ଆମକୁ ହଉ ଠିକ୍ ଅଛି, ଆଉ ଯଦି ମୁଁ 10,000 ଟଙ୍କା ଦେଇପାରିବି ତାଠୁ ଅଧିକ ମୁଁ ଦେଇପାରିବିନି, ଆପଣ ଯାଇକି କଲେକ୍ଟର ସାଙ୍ଗେ ଦେଖା କର ବୋଲି କହିଥିଲେ। ଆମେ ଡାଇରେକ୍ଟ କଲେକ୍ଟର ସାଙ୍ଗେ ଯାଇକି ଦେଖା କଲୁ ଦୁଇ ଥର, ଫାର୍ଷ୍ଟ ଥର ଯାଇଥିଲୁ ମଙ୍ଗଳବାର ସଂକ୍ରାନ୍ତି, ତାପରେ ସେକେଣ୍ଡ ଥର ବି ଯାଇଥିଲୁ ସୋମବାର ଦିନ, ଯାଇକି 15 ଦିନ ହେଲା ଦୁଇଥର ଆମେ ବୁଲିଛୁ ଦୁଇଥର, କିନ୍ତୁ କଲେକ୍ଟର ସାଙ୍ଗେ ଦେଖା କଲା ବାଦେ ତାଙ୍କେ ତାଙ୍କ ଖାତାକୁ ଦେଇଛନ୍ତି 5,000 ଟଙ୍କା। 5,000 ଟଙ୍କା କ'ଣ ତାଙ୍କେ ଯାଇକି କଟକ ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ ସରକାର ଦେବ ସେମାନଙ୍କୁ ଯାହା କିଛି ଖର୍ଚ୍ଚ ବାହାରିଛ। ତେବେ ରାଜେନ୍ଦ୍ରଙ୍କୁ ସରକାରୀ ସହାୟତା ମିଳିପାରିଲେ ଅନ୍ତତଃ ସୁସ୍ଥ ହୋଇପାରନ୍ତେ ଘରର ଏକମାତ୍ର ରୋଜଗାରିଆ ପୁଅ। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।